ଏଠି କ'ଣ ପଇସା ପଇସା ଖୋଲି ଅନେକ ଦେଖୁଛ କ'ଣ ଦେଖୁଛ? ଏଇଟା ଦେଖୁଥିଲି। ଏଇଟା ଆକ୍ଚୁଆଲି ଯେଉଁ ଦେଖୁନ ଦେଖ ଏଠି କ୍ୟାମେରା ଏଇ ଯେଉଁ ଘରଟା ଦେଖୁନ ଘରଟା ଏ ଚଷମାଟା ଇଏ ହେଲା ଆକ୍ଚୁଆଲି ମୋର। କ'ଣ କ'ଣ ତମର? ମୋର ହଁ ମୋର କ'ଣ ପାଇଁ ନା ଦେଖ ଷ୍ଟେଟ୍ ଦେଖୁଛି ଏ ଯେଉଁ ଘରଟା ଏଇ ଚଷମାଟା ହେଲେ ମୋର 1553 ମସିହାରେ ଆକୁ ମୁଁ ଏଇ ପଇସା ଉପରେ ଉସ୍ଥାପନ କରିଥିଲି। କ'ଣ କରିଥିଲ? ଉସ୍ଥାପନ ଉସ୍ତାପନ। ହଁ ଉସ୍ଥାପନ କରିଥିଲି। ସେଇ ଦିନ ଠାରୁ ଇଏ ଘର ଏ ପଇସାରେ ଅଛି। 5 ଟଙ୍କିଆ କତରୁ ନେଇ 1.5 କୋଟି ପର୍ଯ୍ୟନ୍ତ ଯେଉଁ ପଇସା ପଛରେ ଦେଖିବ ମୋରି ଘର ହିଁ ଥିବ। ଆଉ ମୋ ଅଜା ଚଷମା ଥିବ। ଅଜା ମରିଗଲେଣି, ସ୍ୱର୍ଗ ପଳେଇଗଲେଣି। ସେ ତାହେଲେ ତମ ନିଜ ଅଜା ନାଇଁ? ଓ ହେଇବା ଇଏ ଅଜା, ଏପଟରେ ବି ମୋ ଅଜା ଅଛନ୍ତି ଦେଖ। ତମ ନାଁ କ'ଣ? ମୋ ନା କ'ଣ? ମୋ ନା ବା ଗାନ୍ଧୀଜୀଙ୍କ ନାତି। ମୁଁ ତମ ନାଁ କ'ଣ ତମେ ଜାଣିନ? ନା ମୁଁ ଜାଣିନି। ମୁଁ ତ ଗାନ୍ଧୀଜୀଙ୍କ ନାତିରେ ପ୍ରସିଦ୍ଧ ହେଇଛି। ମୁଁ ଜାଣିବି କେମିତି? ଦେଖ ପ୍ରସିଦ୍ଧ ହେଇଛ? ହଁ ଇଏ ହେଉଛି ମୋ ଅଜା। ଇଏ ମୋ ଘର, ଏଇଟା ହେଉଛି ମୋ ଅଜାଙ୍କ ଚଷମା। ଆଉ ତାହେଲେ ଏଇଟା ବାହାରିବ, ଇତିହାସରେ ତମ ନାଁଟା ବାହାରିବ। ବାହାରି ସାରିଛି ନା ଆଉ। ବାହାରି ସାରିଛି।